ପାରାଦୀ ବାତ ଲୋକମାନଙ୍କ ଭିତରେ ଗାଁ ଗହଳିରେ କି ଭାବ ଉତ୍ସାହ ଆମେ ଦେଖୁଛେ ନିଶ୍ଚିତ ଭାବରେ ହେଲେ ଏଠିକାର କିଭଳି ଭାବରେ ପୂଜାର କ'ଣ ବିଧି ପରମ୍ପରା ରହିଛି ଯେ ପୂଜକ ଅଛନ୍ତି ପ୍ରତିକ୍ରିୟା ନେବା ଆପଣଙ୍କର ମାଆଙ୍କର ଗଜଲକ୍ଷ୍ମୀ ପୂଜା ପାଇଁ କ'ଣ କେମିତି ସବୁ ବ୍ୟବସ୍ଥା କରିଛନ୍ତି ହଁ ଆମ ଗ୍ରାମର ବହୁତ ଲୋକ ତାମାନେ ଠାକୁରଙ୍କର ଉପାସନା କରି ଆଜି ଠାକୁରଙ୍କର ଇଏ କରାଯାଉଛି ପୂଜା କରାହେଉଛି ଆଉ ଇଏ ବହୁତ ଦୀର୍ଘ 25 ବର୍ଷ ହେଲା ଧରି ଏ ଅନୁଷ୍ଠାନ ଚାଲିଛି କ'ଣ କିଭଳି ଭାବେ ନୀତିକାନ୍ତି ସବୁ କରାଯିବ ମାଆଙ୍କର ଯେହେତୁ ଆଜି ଷ୍ଟ୍ରଙ୍ଗ ଲାଗୁଛି ମାଆଙ୍କର ବର୍ତ୍ତମାନ ଆରମ୍ଭ ହେବ ଆଜ୍ଞାମଳ ଆସିବା କଳସ ଯାତ୍ରା ସରିଲା ଆଜ୍ଞାମଳ ଆସିବା ଆରମ୍ଭ ହେବ ତାପରେ ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେବ ତାପରେ ଆଳତି ପ୍ରକାର ଯେଉଁ ରୀତିନୀତି ପରମ୍ପରା ରହିଛି ସେ ପରମ୍ପରା ଭିତରେ ମାଆଙ୍କର ପୂଜା କାର୍ଯ୍ୟ ସମାପନ ହେବ ସେଥିପାଇଁ ସମସ୍ତଙ୍କ ଭିତରେ ଆଗ୍ରହ ଆଉ ଉତ୍ସାହ ଏବଂ ଉତ୍କଣ୍ଠା ସେଥିପାଇଁ ସମସ୍ତଙ୍କୁ ଦେଖିପାରୁଛୁ ଆମେ ଅଛୁ ଯେଉଁ ପୂଜା ମଣ୍ଡପରେ ସେଠି ସମସ୍ତଙ୍କ ଭିତରେ ଗୋଟେ କିଭଳି ଭାବରେ ମାଆଙ୍କ ପାଖରେ ପୂଜା କରାଯିବ ସେଥିପାଇଁ ପ୍ରସ୍ତୁତି କରାଯାଇଛି ଆପଣଙ୍କ ଅଞ୍ଚଳରେ ଗାଁରେ ଲକ୍ଷ୍ମୀ ପୂଜା ଆପଣ କେତେ କେତେ ଖୁସି ଅଛନ୍ତି କେତେ ଉତ୍ସାହିତ ବହୁତ ଖୁସି ଅଛି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ସବୁ ଅଛି ହଁ ସବୁ ଅଛି ଗାଁରେ ଦେଖନ୍ତୁ କିଭଳି ଭାବରେ ଉତ୍ସାହ ରହିଛି ଯେ ଆପଣଙ୍କ ଗାଁରେ ପୂଜା ଗଜଲକ୍ଷ୍ମୀ ପୂଜା କ'ଣ କେମିତି ସବୁ ପ୍ରସ୍ତୁତି କରିଛନ୍ତି ଆପଣ ଆମର ଆଜ୍ଞା 5 ଦିନ ପାଇଁ ବହୁ ମହଲରେ ସମସ୍ତଙ୍କର ସହଯୋଗ ସହକାରେ ବହୁତ ଅନୁଷ୍ଠାନ ସୁରୁ କରି ଚାଲିଛି 26 ବର୍ଷର ଅନୁଷ୍ଠାନ ଯାହା ହଉ ସମସ୍ତଙ୍କ ସହଯୋଗ ପାଇଁ ଆମେ ବହୁତ ଖୁସି ହେଲା କି ଗାଁ ଗହଳି ସବୁଆଡ଼େ ପୁରପଲ୍ଲୀ ଆଉ ଯେହେତୁ କେନ୍ଦ୍ରାପଡ଼ାରେ ମାଆଙ୍କର ଝଟକୁଚି ବିଭିନ୍ନ ସ୍ଥାନରେ ଚାନ୍ଦି ମେଢ଼ ଏବଂ କେତେକ ସ୍ଥାନରେ ମଧ୍ୟ ସୁନାର କିଛି କାରୁକାର୍ଯ୍ୟ ମଧ୍ୟ କରାଯାଇଛି ତେବେ କିଭଳି ଭାବରେ ଆଗାମୀ ଦିନମାନଙ୍କରେ ପୂଜା କରାଯିବ ସେଥିପାଇଁ ପୂଜା କମିଟି ପକ୍ଷରୁ ବ୍ୟାପକ ଭାବେ ପ୍ରସ୍ତୁତ କରାଯାଇଛି କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ୍ ରାଜେନ୍ଦ୍ର ପଣ୍ଡାଙ୍କ ସହ ସନ୍ତୋଷ ପଣ୍ଡା କନକ ନ୍ୟୁଜ୍